ପିଲାଙ୍କୁ ଧରି ବସିକି ନିଜକୁ ଭାବୁନା ମୁଣ୍ଡି ଯଦି କଲେଜ ଅଛି ଏକା ଆସ ଆମେ ବି ଦେଖିବା ତମେ କେଡ଼େ ବଡ଼ ମୁଣ୍ଡି। ଶୋଇ ପଡ଼ିଛି କି କମିଶନରେଟର ଟ୍ରାଫିକ ପୋଲିସ, ରାତିରେ କାର ଡୋର ଖୋଲି ଷ୍ଟଣ୍ଟ ମାରୁଛନ୍ତି କେବିଏନ ଗ୍ରୁପ। ରାଜଧାନୀ ରାଜରାସ୍ତା ଉପରେ ବିପଦପୂର୍ଣ୍ଣ କାର ଷ୍ଟଣ୍ଟ, ନିୟମ ସାଧାରଣ ଲୋକଙ୍କ ପାଇଁ ଲାଗୁ ହେଉଥିବା ବେଳେ ଅପରାଧୀଙ୍କୁ କାହିଁକି ଛାଡ଼? କେବିଏନ ଗ୍ରୁପର ଏ ବିପଦପୂର୍ଣ୍ଣ କାର ଷ୍ଟଣ୍ଟକୁ ଦେଖୁଛନ୍ତି ତ ପୋଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ, ଦେଖୁଛନ୍ତି ତ ଟ୍ରାଫିକ ଡିସିପି ମାୟାଧର ସେଠୀ। କମିଶନରେଟ ପୋଲିସର ଟ୍ରାଫିକ ଉପରେ ପୋଲିସ କମିଶନର ନଜର ରଖିଛନ୍ତି ତ? ଟ୍ରାଫିକ ନିୟମ ଅନୁସାରେ କାର ଷ୍ଟଣ୍ଟ କରୁଥିବା ଏ କେବିଏନ ଗ୍ରୁପର ସଦସ୍ୟଙ୍କ ଘରକୁ ଟ୍ରାଫିକ ଚାଲାଣ ଯାଇଛି ତ? ଘରୁ ବିନା ହେଲମେଟରେ ସାଧାରଣ ଲୋକେ ଘରୁ ବାହାରି ଆସିଲେ, ଘରେ ନ ପହଞ୍ଚିଲା ବେଳକୁ ସାଧାରଣ ଲୋକଙ୍କ ଘରେ ପହଞ୍ଚି ଯାଉଛି ଟ୍ରାଫିକ ନିୟମ ମାନିନଥିବାର ଚାଲାଣ। କାର ଡୋର ଖୋଲି ମତୁଆଲା ଡ୍ୟାନ୍ସ କରୁଛନ୍ତି କେବିଏନ ଗ୍ରୁପର ଅଧିକାଂଶ ନାବାଳକ। ପୋଲିସର ସୂଚନା ଅନୁସାରେ କେବିଏନ ଗ୍ରୁପର ଅଧିକାଂଶ ନାବାଳକ ଥିବାବେଳେ କାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ଚେକିଂ କରାଯାଇଛି ତ? ବିପଦପୂର୍ଣ୍ଣ କାର ଷ୍ଟଣ୍ଟର ସିସିଟିଭି ଭିଜୁଆଲ ଆଧାରରେ ଟ୍ରାଫିକ ପୋଲିସ ଫାଇନ୍ କାଟିଛି ତ? କେବିଏନ ଗ୍ରୁପର ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଥିବା ବେଳେ ରାତିରେ ଟ୍ରାଫିକ ନିୟମ ଭାଙ୍ଗି କିଭଳି ଏଭଳି ଭିଡ଼ିଓ ସୁଟ୍ କରୁଥିଲେ କେବିଏନ ଗ୍ରୁପ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନ୍ୟପଟେ ଏଭଳି ସାଂଘାତିକ ଘଟଣା ଉପରୁ ନଜର ହଟାଇବା ପାଇଁ କେବିଏନ ଗ୍ରୁପର ଜଣଙ୍କ ପରେ ଜଣଙ୍କ ଘରେ ରେଡ୍ ମାରୁଛି କମିଶନରେଟ ପୋଲିସ। ଟିମ୍ ଲିଡର ପୁପୁ ଜେନା ଘରେ ଖାନତଲାସୀ କରାଯିବା ସହ ଫେରାର ଥିବା କେବିଏନ ଗ୍ରୁପର ସଦସ୍ୟଙ୍କୁ ଖୋଜୁଛି କମିଶନରେଟ ପୋଲିସ। ଭାଇରାଲ ଭିଡ଼ିଓ ଯେଉଁ ହେଇଥିଲା, କିଛି ଯୁବକ ନିଜକୁ ଡନ୍ ବନେଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ ତାକୁ ଭିତ୍ତି କରିକି କେସ୍ ରୁଜୁ ହେଇଥିଲା। ଦୁଇ ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ସେପଟେ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡ଼ିଓ ସାମ୍ନାକୁ ଆସୁଛି। ରାତିରେ କାର ଡୋର ଖୋଲି ଷ୍ଟଣ୍ଟ ମାରୁଛନ୍ତି କେବିଏନ ଗ୍ରୁପର ସଦସ୍ୟ, ପତୁଆଲା ଡ୍ୟାନ୍ସରେ ମାତୁଛନ୍ତି ଅନେକ ଅପରାଧୀ। କେବିଏନ ଗ୍ରୁପ ସହ କିଛି ନେତାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଲାଣି। କେବିଏନ ଗ୍ରୁପର 29 ଜଣ ସଦସ୍ୟଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ମୁଁ ଜାଣିନି, ମୋ ହସ୍ତଗତ ହେଇନି, କୋଉ ବଡ଼ ଲୋକ କଥା କହୁଛନ୍ତି ଆପଣ? ବହୁତ ଲୋକଙ୍କର ଫଟୋ ଅଛି, ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାଙ୍କ ସାଙ୍ଗସାଥି, ତାଙ୍କ ଫ୍ୟାମିଲି ମେମ୍ବର, ବିଭିନ୍ନ ଲୋକ କରିଛନ୍ତି। ବହୁ ପୂର୍ବରୁ ରାଜଧାନୀରେ କେବିଏନ ଗ୍ରୁପ ଆତଙ୍କ ଖେଳାଉଥିବା ବେଳେ ସବୁ ଦେଖି ଚୁପ୍ ବସୁଥିଲା କମିଶନରେଟ ପୋଲିସ, ଆଉ ଏବେ ଆତଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଲୋକ ଦେଖାଣିଆ ହାଲ୍ଲା ବୋଲ କରୁଛି ପୋଲିସ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।